କୁକୁର ଯେ କେବଳ ତା ମାଲିକର ଅଇଁଠା ଚାକିବା ଛଡ଼ା ଆଉ କିଛି ଜାଣିନି। କିଛି ଜାଣିନୁ ତୁ, କିଛି ଜାଣିନୁ। ଚନ୍ଦ୍ରଭାନୁ ଚନ୍ଦ୍ରଶେଖର ମର୍ତ୍ତରାଜ, ତୁ କେବଳ ନାରୀର ସୁନ୍ଦର ଦେହଟାକୁ ନେଇ ଉପଭୋଗ କରିବା ଜାଣିଛୁ, ହେଲେ ନାରୀର ନାଗୁଣୀ ରୂପଟା ତୁ କେବେ ଦେଖିନୁ। ଏବେ ଦେଖିବୁ, ଦେଖିବୁ ସେ ନାଗୁଣୀ ତତେ କେମିତି ଦଂଶନ କରି କରି ମାରିଦବ। ନାଗୁଣୀ ରୂପ ଦେଖେଇବ, କଣ କରିବ ଶାଢ଼ୀ? ଆହୁରି ଜୋରେ ହସ୍, ମନ ଖୋଲି ତୁ ହସ୍। ହେଲେ ମୁଁ ତତେ ଏତେ ସହଜରେ ଛାଡ଼ିବିନି। ତୋ ମାନ ସମ୍ମାନ ପ୍ରତିପତ୍ତିକୁ ମୁଁ ଯଦି ମାଟିରେ ନ ମିଶାଇ ଦେଇଛି, ତୁ ମତେ କହିବୁ ମୁଁ ଏବେ ଏଇ ମୁହୂର୍ତ୍ତରେ ଏଇ ଅବସ୍ଥାରେ ଥାନାକୁ ଯିବି। ମୁଁ ତୋ ନାଁରେ କମ୍ପ୍ଲେନ୍ କରିବି। ତୋରି ରାଜା ପ୍ରସାଦକୁ ମୁଁ ମାଟିରେ ମିଶାଇ ଦେବି। ଭୂମିକମ୍ପ ସୃଷ୍ଟି କରିବି। କଣ କମ୍ପ୍ଲେନ୍ କରିବୁ? ଏଇଆ କରିବୁ? ଚନ୍ଦ୍ରଭାନୁ ଚନ୍ଦ୍ରଶେଖର ମର୍ତ୍ତରାଜ ମତେ ଉପଭୋଗ କରିଛି, ଆଉ କଣ ମତେ ଧର୍ଷଣ କରିଛୁ। କମ୍ପ୍ଲେନ୍ କରିବୁ? હવે ତୋର ମନେ ରଖିବା ଉଚିତ, ମୁଁ ଚନ୍ଦ୍ରଭାନୁ ଚନ୍ଦ୍ରଶେଖର ମର୍ତ୍ତରାଜ। ଏ ଇଲାକା ହଉଛି ମୋ, ଏ ଜମିଦାରୀ ସାମ୍ରାଜ୍ୟ ବି ମୋ। ଏଠି ଆଇନ କାନୁନ ସବୁ ମୁଁ ତିଆରି କରେ, ଆଉ ପୋଲିସ ମାନେ କେବଳ ମୋ ଅନୁଗତ୍ୟରେ ରୁହନ୍ତି। ବିନା ସାକ୍ଷୀ ପ୍ରମାଣରେ କଣ କମ୍ପ୍ଲେନ୍ କରିଥା? ସାକ୍ଷୀ ଅଛି। ଆଚ୍ଛା, ଯାହାକୁ ତୁ ଚାକର କୁକୁର କରି ରଖିଛୁ, ମୋ ସ୍ୱାମୀ ସାକ୍ଷୀ ଦବ। ଆଲୋ ଗୋପାଳ, ସ୍ୱାମୀ ଦେବତା ଜାଗାରେ ତ କଞ୍ଚା ମାଂସକୁ ମୁଁ ଚୋବେଇ ଚୋବେଇ ଖାଇଦେଲି। ଜଗୁଆ ଭଳି ଖାଲି ବସି ଦେଖିଲା, କିଛି କରିପାରିଲାନି। ଏ ଦେବତା କମ୍ପ୍ଲେନ୍ ଦବ, କମ୍ପ୍ଲେନ୍ ଦବ। ମୋ ନାଁରେ କମ୍ପ୍ଲେନ୍ ଦବ। હવે କହ କମ୍ପ୍ଲେନ୍ ଦବ ନା ନାଇବେ? ହଁ ମାଲିକ, ଏ କୈଳାସାଚୀ କୀର୍ତ୍ତନାଥ ଶୃଙ୍ଖଳକୁ ଚିଙ୍ଗାଇ ଦଉଛି। ମୁଁ ମଣିଷରୁ ଅମଣିଷ ହବାକୁ ଚାହେଁ। ମୋ ସ୍ତ୍ରୀର ସ୍ୱାମୀ ହବାକୁ ଚାହେଁ। ମୁଁ ଆଜି ଥାନାକୁ ଯାଇ କମ୍ପ୍ଲେନ୍ କରିବି। ତମେ ମୋ ସ୍ତ୍ରୀର ଇଜ୍ଜତ ନେଇଛ। ତମେ ମଣିଷ ନୁହେଁ, ତମେ ମଣିଷ ରୂପେ ଗୋଟେ ରାକ୍ଷସ। ସାବାସ୍ ଭୟା, ସାବାସ୍। ଆରେ ମୁଁ ତ ଚାହୁଁଥିଲି ତୁ ସେଇଆ କହ। ହେଲେ ତୁ କହ, ମୁଁ କଣ ମୋ ସର୍ବନାଶ କରିପାରିବି? ତୁ କହୁନ କଣ କରିବି ତୁ କହ। ଏତେ ଦିନ ମୋ ଚାକର ହେଇ ରହିଲୁ, ତୋ ମାଲିକ କଣ କହି ଜାଣିପାରିବି? କଣ କରିବି? ମୁଳୁ ମାଇଲେ ଯିବ ସରି, ଦେବାଙ୍କ ସଙ୍ଗେ କିମ୍ପା କରି रहेगा बांस, ना बजेगी बांसुरी। ଆରେ ମୋ କଥା ଶୁଣିଲେ କିଛି ଶୁଣିପାରିଲେନି କାଲି ସ୍ୱାମୀଟାକୁ ମାରିଦେଲୁ।